ରାଜ୍ୟରେ ସୁଭଦ୍ରା ଉତ୍ସାହ। ସାଧାରଣ ମହିଳାଙ୍କଠୁ ନେଇ ଅଙ୍ଗନବାଡ଼ି ଓ ଆଶାକର୍ମୀ ସମସ୍ତେ କରିପାରିବେ ଆବେଦନ। ସିଆର୍‌ପି ଏମ୍‌ବିକେ ଆଉଟ୍‌ସୋର୍ସିଂ ସଂସ୍ଥାର କର୍ମଚାରୀ ହେବେ ଲାଭବାନ। କେବଳ ଘରର ସାଧାରଣ ମହିଳା ନୁହନ୍ତି, ଅଙ୍ଗନବାଡ଼ି ଓ ଆଶାକର୍ମୀ ବି ସୁଭଦ୍ରା ଯୋଜନା ପାଇଁ କରିପାରିବେ ଆବେଦନ। ସିଆର୍‌ପି ଏମ୍‌ବିକେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଉଟ୍‌ସୋର୍ସିଂ ସଂସ୍ଥାର କର୍ମଚାରୀ ବି ହୋଇପାରିବେ ସୁଭଦ୍ରା ହିତାଧିକାରୀ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ବହୁତ ଖୁସି ଯେ ଆଗରୁ ତ ଆମକୁ ସାମିଲ କରିନଥିଲେ, ଏଥର କମ୍ ଟଙ୍କାରେ ଆମେ ଚଳୁଥିଲୁ। ସରକାରଙ୍କ ସେ ସୁଭଦ୍ରା ଯୋଜନାରେ ଆମକୁ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସେଇ ଯେଉଁ ଅର୍ଥରାଶି ଆମକୁ ଦେବେ, ସେ ଅର୍ଥରାଶିକୁ ନେଇକି ଯେମିତି ଆମେ ଆଗକୁ ଅନ୍ୟ କିଛି କାମ କରିକି ଆଗକୁ ଉନ୍ନତି କରିପାରିବୁ, ସେଥିପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛୁ। ଜାଣିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ବହୁତ କମ୍ ପଇସାରେ ଖଟୁଛନ୍ତି, ତେଣୁ ସେମାନେ ଆମକୁ ଦୃଷ୍ଟି ଦେଇକି ସେମାନେ ଆମକୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆମମାନଙ୍କୁ ଆମେମାନେ ଉପକୃତ ହେବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତ ନିଶ୍ଚିନ୍ତ ଭାବେ ସେମାନେ ଉପକୃତ ହେବେ, ଆଉ ମହିଳା ସଶକ୍ତିକରଣ ଦିଗରେ ଏହି ସୁଭଦ୍ରା ଯୋଜନା ନିଶ୍ଚୟ ଆଗକୁ ଆଉ ଅତ୍ୟଧିକ ସେମାନଙ୍କୁ ସଶକ୍ତ କରିବା, ଆଉ ସ୍ୱାବଲମ୍ବନ କ୍ଷେତ୍ରରେ ମଧ୍ୟ ସଶକ୍ତ କରିବ ବୋଲି ଏହି ଆଶା ଆଉ ବିଶ୍ୱାସ। ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ନିମନ୍ତେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସିଡିପିଓଙ୍କ ଅଫିସ କୋରାପୁଟ କୋଟପାଡ଼ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି ବୈଠକ। ସୁଭଦ୍ରା ଫର୍ମ ଆଣିବା ପାଇଁ କଟକ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ମିଳିବ ସୁଭଦ୍ରା ଫର୍ମ। ଫର୍ମ ନେବା ସମୟରେ ଅରିଜିନାଲ ଆଧାର କାର୍ଡ ସାଙ୍ଗରେ ନେବାକୁ ପଡ଼ିବ। ଆସନ୍ତା 2 ତାରିଖରୁ ବିଭିନ୍ନ ସ୍ଥାନରେ ନିର୍ଦ୍ଧାରିତ କ୍ୟାମ୍ପରେ ଫର୍ମ ପୂରଣ କରି ଦାଖଲ କରିବା ପାଇଁ ବ୍ୟବସ୍ଥା କରାଯିବ। କେବଳ 31 ଅଗଷ୍ଟ ଓ 1 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ନେଇପାରିବେ ଆବେଦନକାରୀ। ଆଜି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିକି ଆମେ ସଚେତନତା କାର୍ଯ୍ୟକ୍ରମ ରଖିଛୁ। ସେମାନଙ୍କୁ ବି ସବୁ ସୁଭଦ୍ରା ଯୋଜନା ଭାବରେ ବିଷୟରେ ପ୍ରାଞ୍ଜଳ ଭାବରେ ଆମେ ବୁଝାଇ ଦେଇଛୁ, ଯାଇକି ସେମାନେ ନିଜ ନିଜ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ ମାଆମାନଙ୍କୁ ସଚେତନ କରାଇବେ ସୁଭଦ୍ରା ଯୋଜନା ବିଷୟରେ। ଆଉ 21 ରୁ 60 ବର୍ଷରେ ଯେତେ ମହିଳା ଅଛନ୍ତି ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆମକୁ ଫର୍ମ ଦିଆଯିବ, ଆଉ ଫର୍ମ ନେଇକି ଆମେ ପ୍ରତି ଘର ଘର ବୁଲିକି ଆମ କେନ୍ଦ୍ରରେ ବଣ୍ଟନ କରିବୁ। ଆମେ ଆଜି ହିଁ ଫର୍ମ ସବୁ ଫିଲ୍ଡ ଲେଭେଲରେ ଅଙ୍ଗନବାଡ଼ି ୱାର୍କର୍ସ ପାଖରେ ପଠାଇ ଦେଇଛୁ। କାଲି ସକାଳେ 9ଟା ବେଳେଠୁ ସନ୍ଧ୍ୟାବେଳେ 5ଟା ବେଳେ ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି ସେଣ୍ଟର୍ସରେ ସେ ଫର୍ମ ମିଳିବ। ମଝିରେ ଅଙ୍ଗନବାଡ଼ି ୱାର୍କର୍ସ ଖାଲି 1ରୁ 2 ତାଙ୍କର ଲଞ୍ଚ ବ୍ରେକ୍ ନେବେ। ଏ ଆସନ୍ତା 2 ଦିନ ଏଟା ଡିଷ୍ଟ୍ରିବ୍ୟୁସନ ଚାଲିବ, ସେଟା ମାଗଣାରେ ମିଳିବ, କିଏ ବି ତାକୁ ପେ କରିବା ପାଇଁ ଦରକାର ନାହିଁ। କଟକ ମେରିଆ ବଜାରରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାଡ଼ିରେ ସୁଭଦ୍ରା ଯୋଜନା ଫର୍ମ ଭରୁଥିବା ମହିଳାଙ୍କ ସହ କଥା ହୋଇ ଯୋଜନାର ଲାଭ ସମ୍ପର୍କରେ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମ ଥର କରିକି ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି କଥା ଦେଇକି ଯାଇଥିଲେ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କାମରେ ଲାଗିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କଲ୍ୟାଣକାରୀ ଯୋଜନା ହେଇନି, ଯେଉଁ ଯୋଜନାର ଲାଭାର୍ଥୀ 1 କୋଟିରୁ ଅଧିକା ସଂଖ୍ୟା ହେବ। 1 କୋଟି ମହିଳାମାନଙ୍କୁ ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ଅନୁଦାନ ଭାବେ ଦିଆଯିବ, ଋଣ ନାହିଁ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି 1467। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।